ଟେଣ୍ଡର କଣ ଷ୍ଟାଟସ ନା ଟେଣ୍ଡର କଥା ସେଇ ଷ୍ଟାଟସ ଦେଉଛି ଭାଇ ଏ ତ ଶୁରୁ ହତେ ଖତମ ହୁଏ ସେଇଟା ପକେଇ ଦେବ ଝିଅ ଟିକେ ପକେଇ ଦିଅ ସେଇ ଉପରଟାକୁ ପକେଇ ଦିଅ ସେଇଟା ପକେଇ ଦିଅ ଟେଣ୍ଡର କଣ ଷ୍ଟାଟସ ନା ଟେଣ୍ଡର କଥା ସେଇ ଷ୍ଟାଟସ ଦେଉଛି ଭାଇ ଏ ତ ଶୁରୁ ହତେ ଖତମ ହୁଏ ସେଇଟା ପକେଇ ଦେବ ଝିଅ ଟିକେ ପକେଇ ଦିଅ ସେଇ ଉପରଟାକୁ ପକେଇ ଦିଅ ସେଇଟା ପକେଇ ଦିଅ ନିଶ୍ଚିତ ହଁ ଏଇଟା ମେମ୍ବରସିପ୍ ଯିବ।